ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new mini vlog। ଯେମିତିକି ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୋର ଏନିଭର୍ସରୀ ଥିଲା। ଆମେ ସକାଳେ ଆସିଥିଲୁ ଜଗା ଦର୍ଶନ ପାଇଁ। ପୁଣି ସନ୍ଧ୍ୟାବେଳେ ବି ଇଚ୍ଛା ହେଲା। ଜଗାକୁ ଯେତେ ଥର ଦେଖିଲେ ବି ସବୁବେଳେ ଇଚ୍ଛା ହୁଏ ସବୁବେଳେ ଦେଖିବା ପାଇଁ। ମୋର ବି ଟିକେ ସେମିତି ଇଚ୍ଛା ହେଲା ସନ୍ଧ୍ୟାବେଳେ ଆଉ ଥରେ ପୁଣି ଦେଖିବା ପାଇଁ। ତ ଆମେ ସେତେବେଳେ ସନ୍ଧ୍ୟାବେଳକୁ ଆସିଲୁ। ତ ସନ୍ଧ୍ୟା ଆରତୀ ହେଲା, ବାନା ବି ଚେଞ୍ଜ ହେଲା, ଆମେ ସବୁ ଦେଖି ସାରିଲୁ। ଏବେ ବାହାରେ ଟିକେ ଆସିକି ଫଟୋ ସୁଟ୍ କରୁଛୁ। ତ ମୁଁ ଆସିକି ପହଞ୍ଚି ଯାଇଥିଲି କାକାତୁଆ ମିଷ୍ଟାନ୍ନ ଭଣ୍ଡାର। କ'ଣ ପାଇଁ ନା ଖଜା ନେବା ପାଇଁ। ମୋତେ ପର୍ସନାଲି ବହୁତ ଚଏସ୍ ତାର ଖଜା, ମୋତେ ବହୁତ ହି ଭଲ ଲାଗେ। ତ ଆପଣମାନେ ମୋତେ ଟିକେ କମେଣ୍ଟରେ ଜଣାଇବେ, ଆପଣମାନେ ଯେତେବେଳେ ପୁରୀ ଆସୁଛନ୍ତି, ଆପଣଙ୍କର କେଉଁ ଜାଗାରେ ଖଜାଟା ଆପଣଙ୍କୁ ବେଶୀ ଭଲ ଲାଗେ, ନିହାତି କମେଣ୍ଟରେ ମୋତେ ଜଣାଇବେ। ତ ଆମେ ଖଜା ନେଇ ସାରିଲା ପରେ ଏବେ ଆମେ ଚାଲିଲୁ ବିଚ୍ ଆଡ଼କୁ ଟିକେ ବୁଲାବୁଲି କରିବା ପାଇଁ। ବିଚ୍ ଆସିକି ଆମେ ପହଞ୍ଚି ଯାଇଛୁ। ଏବେ ଟିକେ ବୁଲାବୁଲି କରିବୁ ବିଚ୍ରେ, କାହିଁକିନା ପାଗ ବହୁତ ହି ଭଲ ଥିଲା, ଥଣ୍ଡା ଥଣ୍ଡା ପବନ ଦେଉଥିଲା। ଆପଣମାନେ ତ ପୁରୀ କିଏ କିଏ ଆସିଥିବେ, ନିହାତି ଜାଣିଥିବେ ବିଚ୍ ସାଇଡ଼୍ଟା କେତେ ସୁନ୍ଦର ଲାଗେ। ତ ଆମେ ଟିକେ ଏମିତି ଦୋକାନ ବୁଲୁଥିଲୁ। ମୋତେ ଏଠି ଗୋଟେ ଜିନିଷ ବହୁତ ହି ଭଲ ଲାଗିଲା, ମୁଁ ସେଇଠି ଦେଖୁଥିଲି। ଦେଖନ୍ତୁ, ମାନେ ଆର୍ଟିଫିସିଆଲ୍ ଏଇଟା କ'ଣ କୁକୁଡ଼ା ଛୁଆ ନା କ'ଣ? ଛାଡ଼ନ୍ତୁ ସେ କଥା। ତ ଏଠି ବହୁତ ପ୍ରକାର ଭେରାଇଟି ମାଛ ସବୁ ବିକ୍ରି ହେଉଥିଲା। ଯେହେତୁ ବୁଧବାର ଥିଲା, ତ ଆମେ ଦେଖିଲୁ। ତାପରେ ଆମେ ଟିକେ ବିଚ୍ ଆଡ଼କୁ ପଳେଇ ଆସିଲୁ ଷ୍ଟାଇଲ୍ ମାରିକି ଫଟୋ ଉଠାଇବା ପାଇଁ। ତ ମୁଁ ଟିକେ ଫଟୋ ଟିକେ ଉଠେଇଲି, କିଛିଟା ଭିଡ଼ିଓ କ୍ଲିପ୍ କଲି। ଦେଖନ୍ତୁ କେତେ ସୁନ୍ଦର ଢେଉ ଆସୁଛି। ଆଉ ମୁଁ ଏମିତି ସବୁ ଏନ୍ଜୟ ବି ବହୁତ ସାରା କଲି। ତ ଏବେ ଆମେ ରୁମ୍କୁ ଫେରୁଛୁ। ଯଦି ଆପଣମାନଙ୍କୁ ମୋର ମିନି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।